ଆମ ଜଗା ଭାରି ବଢ଼ିଆ। ତାହା ଜାଣିଲେ ନର ହରି ତକ୍ଷଣେ ଚକ୍ର କୁସୁମରି ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଜହି ପାଣ୍ଡବ ପାଞ୍ଚ ଭାଇ ମେଘର ପ୍ରାୟ ଆଚ୍ଛାଦିଲା କୃଷ୍ଣର କରେ ବିଜୟ କଲା। ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ ସୋମାୟା ବଳେ ଚକ୍ର ପାଣି ଗେୟ ବାପାରେ ପରିମାଣି ସକଳ ଆତ୍ମା ଯୋଗେଶ୍ୱର ଯାର ମହିମା ଅଗୋଚର। ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବରି ଚକ୍ର ହସ୍ତେ ସ୍ୱଭାବେ ଅସ୍ତ୍ର ବ୍ରହ୍ମସର ତାହାକୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ସେ ସଂଘରି ଗର୍ଭକୁ ରଖିଲେ ମୁରାରି ଯାହାର ମାୟା ଏ ସଂସାରେ ସର୍ଜଇ ପାଳଇ ସଂହାରେ। ଏକି ଆଶ୍ଚର୍ଯ୍ୟ ଅଟେ ତାର ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର ସେ ବ୍ରହ୍ମ ଶସ୍ତ୍ର ଯହୁଁ କଲା ପାଣ୍ଡବ ଗୋବିନ୍ଦ ରଖିଲା ଯାହାକୁ ରଖିବେ ଅନନ୍ତ କିପରି ପାରେ ବଳବନ୍ତ। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣା ଉତ୍ତରା ସଙ୍ଗେ ଘେନି ପାଞ୍ଚ ପୁତ୍ରକୁ କରି ଆଗେ ନମିଲେ କୃଷ୍ଣ ପାଦ ଯୁଗେ କାତରେ ଯୋଡ଼ିବେନି ପାଣି କଣ୍ଠ କୁଣ୍ଠିତ କହେ ବାଣୀ। ବୋଲୋଇ କୃଷ୍ଣ ମୁଖ ଚାହିଁ ଭୋ ନାଥ କର ମୋତେ ତ୍ରାହି। କୁନ୍ତି ଉବାଚ ଭୋ ନାଥ ନମୁ ତୋ ପୟର ଆଦି ପୁରୁଷ ତୁ ଈଶ୍ୱର ପ୍ରକୃତି ପରେ ତୋର ବାସ ଏଣୁ ପ୍ରାଣିଙ୍କିୟ ପ୍ରକାଶ ଜନ୍ତୁଙ୍କ ଅନ୍ତର ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଜବନିକା ନିର୍ଲେପ ରୂପେ ଥାଉ ଏକା ଇନ୍ଦ୍ରିୟ ଗଣ ତୁଲେ ପୁରୀ ଅବ୍ୟୟ ଆତ୍ମା ରୂପ ଧରି ତୋହର ମାୟା ଯାର ଚିତ୍ତେ ସେ ତତେ ଜାଣିବେ କେମନ୍ତେ। ନଟଙ୍କ ମଧ୍ୟରେ ଯେ ନାୟକ ଯେ ସନ ନାଟେ ମୋହ ଲୋକ ନାନାକା ଛେଣି ସେ ଭିଆଇ ନୃତ୍ୟକାରଙ୍କୁ ସେ ନଚାଇ ଦେଖନ୍ତା ପ୍ରାଣୀ ମନ ମୋହେ ମୂଳ ବିଚାରେ ସତ୍ୟ ନୋହେ। ପରମହଂସ ଦୀକ୍ଷା ପଣେ ନିର୍ମଳ ଚେତା ମୁନି ଜଣେ ଦୃଢ଼ ଭଗତି ଯୋଗ ମତେ ଧ୍ୟାନ କରନ୍ତି ଅବିରତେ ସେ ଭକ୍ତି ଯୋଗରେ ବିହୀନ କାହୁଁ ଦେଖିବୁ ସ୍ତ୍ରୀ ଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶ ବାସୁଦେବ ଘରେ ଦେବକୀ ଉଦରୁ ସମ୍ଭବ ଏଣୁ ତୋ ନାମ ବାସୁଦେବ ସକଳ ଜନ୍ତୁହୃଦ ଗତେ ତୋର ବିଜୟ ଆତ୍ମା ତତ୍ତ୍ୱେ କୁମାର ରୂପେ ନନ୍ଦ ଘରେ ତୋର ବିହାର ଗୋପପୁରେ ଇନ୍ଦ୍ର ବିପାତେ ବନମାଳି ପର୍ବତ ବାମ କରେ ତୋଳି ରଖିଲୁ ଗୋପର ସମ୍ପଦ ଏଣୁ ଯେ ନାମ ତୋ ଗୋବିନ୍ଦ। ତୁମ୍ଭଙ୍କୁ ମୋର ନମସ୍କାର ତୋ ବିନୁ ନ ଜାଣଇ ଆର ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ ପଙ୍କଜ ମାଳା ତୋର ଗଳେ ବିହରୁ ଭୁବନ ମଣ୍ଡଳେ ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦୀରେ ଥିଲା ଶକ ଭରେ ମୁଁ ପଞ୍ଚପୁତ୍ର ଘେନି ଯେବେ ବନେ ବଞ୍ଚଇ ଦୁଃଖ ଭାବେ ଦେବକୀ ପ୍ରାୟ ମତେ କରି ଅଶେଷ ସଙ୍କଟ ଉଦ୍ଧାରି ଭୀମକୁ ବିଷ ଲଡୁ ଦେଲେ ତହିଁ ରଖିଲୁ ତେତେବେଳେ ଜଉର ଘର ଦହନରୁ ତୁ ନାଥ ତହୁଁ ଉଦ୍ଧାରିଲୁ ଜଳେ କୁମ୍ଭୀର ଆଦି ଯେତେ ରାକ୍ଷାସେ ମିଳିଲେ ବନସ୍ତେ ହିଡିମ୍ବ କାଦି ଯେ ରାକ୍ଷାସ ତହୁଁ ରଖିଲୁ ପିତ୍ତବାସ ପୋଷାକ ପଟେ ରାଜ୍ୟ ହରି ନେଲେ ଦ୍ରୌପଦୀ କେଶ ଧରି ବିବସ୍ତ୍ର କଲେ ସଭା ତଳେ ତହିଁ ରଖିଲୁ ତେତେବେଳେ
ପୁଣି ଅଜ୍ଞାତ ବନବାସେ ଦିନ ବଞ୍ଚିଲୁ ନାନା କ୍ଲେଶେ। ଯୁଧେ ଦୁର୍ଜୟରି ପୁତ୍ରାସୁ ତୁ ନାଥ ମୋ ପୁତ୍ରେ ଆଶ୍ୱାସୁ। ଦ୍ରୋଣ କୁମାର ବ୍ରହ୍ମଶର ତହୁଁ ରଖିଲୁ ବଂଶ ମୋର। ଏଣୁ ବିପଦେ ନ ଡରଇ ଯେ ତୁ କେତ ମୁଖ ଦେଖଇ। ନିତ୍ୟ ସେ ଦୁଃଖ ହେଉ ମୋର ଯହିଁ ଦର୍ଶନ ଲଭେ ତୋର। ତୋହର ଦର୍ଶନ ଫଳେ ଜୀବ ରହି ନିଶ୍ଚଳେ। ପରମ ଲୋକେ ଲଭେ ବାସ ତୁ ନାଥ ଭକତ ବିଶ୍ୱାସ। ଉତ୍ତମ କୁଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ ଗର୍ବ ଚିତେ ସେ ତୋତେ ପାଇବ କେମନ୍ତେ। ତୁ ନାଥ ଜଗତ ଜୀବନ ତୁ ଅକିଞ୍ଚନ ଜନଧନ। ଦରିଦ୍ର ଜନଧନ ତୁ ହି ପ୍ରକୃତି ତତେ ନ ଜଣଇ। ତୁ ନାଥ ଆତ୍ମାରାମ ସାଧନମୟୀ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ ଅନାଦି ଧନ ତୁ ବୋଲାଉ। ସମେ ତୁ ବସୁ ସର୍ବତ୍ରେ ହେ ପ୍ରାଣୀ ତୋହର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ କଳି କରନ୍ତି କଳି ଯୁଗେ। ତୋହର ଇଚ୍ଛା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ଏଣୁ ତୋରିକୁ ମାତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ। ତୋଠାରେ ଭେଦ ବୁଦ୍ଧି କରି ବୈରୀ ମିତ୍ର ଅନୁସରି। ତୁ ବିଶ୍ୱ ଆତ୍ମା ଅଜହରି ଲୀଳା ବିହାରେ ଦେହ ଧରି। ପଶୁଙ୍କ ମଧ୍ୟରେ ହେଉ ଜାତ ଋଷିଙ୍କ ଘରେ ଋଷି ସୁତ। ଜଳଜ ତୁଙ୍ଗ ମଧ୍ୟରେ ତୁ ହି ବିହରୁ ମୀନ କୂର୍ମ ହୋଇ। ଏକଦା ତତେ ବିଡ଼ମ୍ବନ ତୁ ଆଦି ଆତ୍ମା ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି ରୋଳେ ବିନ୍ଧିଲା ନନ୍ଦ ନାରୀ। ପଛେ ଲୁଚାଇ ଛାଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ଅଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତା ଭୟରେ। ବଦନ ହସ୍ତରେ ଲୁଚାଇ କମ୍ପେ କମ୍ପଇ ତୋର ଦେହି। କି ପାଇଁ ତୋର ଭୟ ହେଲା ମତେ ତ ସନ୍ଦେହ ଲାଗିଲା। ଭୟ ଯାହାର ନାମେ ଡରେ ସେ କିମ୍ବା ଯଶୋଦାକୁ ଡରେ। ତୁ ନାଥ ଯୋଗ ମାୟା ଅଂଶେ ଜନ୍ମିଲୁ ଯଦୁରାଜ ବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର ଭଗତ ହିତେ ଅବତାର। ଏଣୁ କଳ୍ପନ୍ତି ସାଧୁ ଜନ ମଳୟ ଯେସନେ ଚନ୍ଦନ। ଅପରେ ଯେତେ ସାଧୁ ଜନ ତୋ ଜନ୍ମ କରି ଅନୁମାନ। ବୋଲନ୍ତି ବାସୁଦେବ ଘରେ ଜନ୍ମିଲୁ ଭୂମି ବାରରେ। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ଏଣୁ ଦେବକୀ ଗର୍ଭେ ଜାତ ତୁ ଯେଣୁ ଅନାଥର ନାଥ। କେ କହେ ଦୈତ୍ୟ ଭାରେ ମହି ବ୍ରହ୍ମା ସମୀପେ ଦୁଃଖ କହି। ତୋହର ଅର୍ଥେ ପଦ୍ମାସନ ଗଲେ ତୋହର ସନ୍ନିଧାନ।